ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ବୈକୁଣ୍ଠପୁର ଗ୍ରାମର। ଏଠି କୋଲାବ ଡ୍ୟାମ ନିର୍ମାଣ ସମୟରେ ପାଖାପାଖି 75 ପରିବାର ନିଜ ଭିଟାମାଟି ଛାଡ଼ି ଏହି ଅଞ୍ଚଳକୁ ଆସିଥିଲେ। ବିସ୍ଥାପିତ ହେବା ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ କି ପରିବାର ପିଛା 6 ଏକର ଜମି, ପିଇବା ପାଣି, ଚାଷ ଜମି କି ପାଣି, ତା ସହିତ 6 ମାସର ଦିନକୁ 2 ବେଳା ଖାଦ୍ୟ ଦେବା ପାଇଁ। କିନ୍ତୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି ସହାୟତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯୋଉ ତମେ 6 ଏକର 50 ଡିସମିଲ ଜମି ପାଇବ, ଯୋଉ ତମେ ଜଙ୍ଗଲ ପାଇବ, ଯୋଉ ତମେ ଗଛରଛା ପାଇବ, ଯୋଉ ତମେ ପାଣିର ସୁବିଧା ପାଇବ, ଯୋଉ ତମ ପିଲାମାନଙ୍କ ପାଇଁ ସ୍କୁଲ ତିଆରି କରାଯାଇଛି, ତମକୁ କିଛି ଅସୁବିଧା ହେବ ନାହିଁ, ତମ ପାଇଁ ଘର ରହିବା ପାଇଁ ବୋଲିକି 11,000 ଟଙ୍କା ଘର ଦିଆଯିବ ବୋଲି ସେତେବେଳେ କହିଥିଲା। ଆଜିକି ପ୍ରାୟ ଆସିକରି 33 ବର୍ଷ ହେଲା, ସରକାର ଦରଖାସ୍ତ ଦେଲେ ଶୁଣୁନାହିଁ, ହାତରେ ଯାଇ ଜଡ଼ିଲେ ଶୁଣୁନାହିଁ। ଏବେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମକୁ 6 ଏକର ଜମି ଦେବୁ, 2 ଫସଲ ଚାଷ ହେବ, ଖରା ବର୍ଷା ପାଣି ଆମକୁ ଯୋଗାଇ ଦେବୁ ବୋଲି କହିଥିଲେ। ଏବେ ଦେଖିଲା ବେଳକୁ କେନାଲରେ ପାଣି ଆସୁନାହିଁ କି ଆମ ଜମିରେ ପାଣି ମାଡ଼ୁନାହିଁ, ଏଇଟା ଆମେ ବହୁତ ହଇରାଣରେ ଆମେ ଏଇଠି ଅଛୁ। ଆମେ ବଞ୍ଚିବା ବୋଇଲେ କୁଲି ମଜୁରୀ ପିଲାପିଲି ସବୁ ଟିକେ ବଡ଼ ବଡ଼ ହେଇଗଲା, କୋଟପାଟରେ ଯାଇକି ଖାଲି ମଜୁରୀ ଖଟିକି ପଇସା ଆଣିକି ଧାର କର୍ଜ କରିକି ଚଳିବା ପାଇଁ ପଡ଼ୁଛି। ଆମର ଗାଁରେ ବିସ୍ଥାପିତ ହୋଇ ଆସିଲା ଠାରୁ ମୋ ଜାଣିବା ଦିନଠୁ ବହୁତ ସମସ୍ୟା। ଆଗରେ ତ ଯେଉଁ ସମସ୍ୟା ଥିଲା, କିନ୍ତୁ ଏବେ ଯାଏଁ ସେ ସମସ୍ୟା ଯେମିତି ସମସ୍ୟା ଆଗରୁ ଥିଲା ସେମିତି ଅଛୁ। କିନ୍ତୁ ଆମ ଗାଁରେ ଯେଉଁ ଦେଖିବାକୁ ଗଲେ ରାସ୍ତାର ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ଆଉ ଜମିର ବି ଅସୁବିଧା ଅଛି। କାହିଁକି ଜମି ଯେଉଁଟା ଦିଆଯିବ ବୋଲିକିନା କହିଥିଲେ ସରକାର, ସେଇଟା ଆଜି ଯାଏଁ ଜମିର ପରିମାଣ ଠିକ୍ ନାହିଁ। 6 ଏକର ବଦଳରେ 3 ଏକର କିମ୍ବା 2 ଏକର 50 ସେଣ୍ଟ ବି ଦେଇଛନ୍ତି। ତାହିଁରେ ଆଜି ଯାଏଁ ଖରା ବର୍ଷା କେଲାନ ପାଣି ଦିଆଯିବ କହିଥିଲେ, କିନ୍ତୁ ଆଜି ଯାଏଁ ସେ ଖରା ବର୍ଷା ପାଣି ଆଇବାର ତ କିଛି ବି ଆଜିକାଲି ଦେଖାଯାଉନାହିଁ। ସେହିପରି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ନନ୍ଦପୁର ଅଞ୍ଚଳରେ। ମାଛକୁଣ୍ଡ ଏବଂ ଜଲାପୁଟ ଡ୍ୟାମ ନିର୍ମାଣ ହେବା ସମୟରେ ନନ୍ଦପୁର ବ୍ଲକ ଏବଂ ଲମତାପୁଟ ବ୍ଲକର 10 ଗୋଟି ପଞ୍ଚାୟତର 352ଟି ଗାଁ ଜଳମଗ୍ନ ହୋଇଗଲା। ସରକାର ଏହି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଏହିମାନଙ୍କୁ ମୁକ୍ତ ବିଜୁଳି, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଦିଆଯିବ, ହେଲେ ତାହା ଆଜି ଯାଏ 7 ସପନ। ଆଉ ନିରୀହ ଆଦିବାସୀଙ୍କ ସହ ଖେଳ ଖେଳୁଛନ୍ତି ସରକାର। ବୁଢ଼ୀ ଅଞ୍ଚଳ ହେଇଛି ପ୍ରାୟ 10ଟା ଗ୍ରାମ ପଞ୍ଚାୟତ, 10ଟା ଗ୍ରାମ ପଞ୍ଚାୟତର 300ରୁ 400 ଗ୍ରାମ ଏଥିରେ ପ୍ରଭାବିତ ହୋଇଛନ୍ତି। ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଉକ୍ତ ଡ୍ୟାମ ହୋଇଛି, ବୁଢ଼ୀ ଅଞ୍ଚଳ ହେଲା, ଜମିବାଡ଼ି ସବୁ ଲୋକ ହରେଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଥଇଥାନର କୌଣସି ବ୍ୟବସ୍ଥା କରାହେଲା ନାହିଁ। ମାନେ ଗୋଟେ ସ୍ୱାଧୀନ ଭାରତରେ ତାଙ୍କର ମାନେ ତାଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ମଧ୍ୟ ମିଳିଲା ନାହିଁ। ଶାଗ ମାଛ ଦରରେ ତାଙ୍କ ଜମି ନେଲେ, ସେ ଜମିରେ କେତେ ଟଙ୍କା ଦେଲେ କ'ଣ ଦେଲେ, ଯଦି ଅଧିକା ଟଙ୍କା ଦେଇଥାନ୍ତେ ସମ୍ପୂର୍ଣ୍ଣ ଦେଲେ, ସେ ଅନ୍ୟ ଆଡ଼େ କୁଆଡ଼େ କିଣିବା ବିକା କରିକି ସେମାନେ ବଞ୍ଚିଥାନ୍ତେ, ତା ବି ସୁବିଧା କଲେ ନାହିଁ। ସେମାନେ ନିର୍ଯାତନା ବା ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ଚଳୁଛନ୍ତି। ନା ତାଙ୍କର ଶିକ୍ଷାଗତ ସୁବିଧା ହେଇପାରୁଛି, ନା ତାଙ୍କୁ ଗାଁମାନଙ୍କୁ ରାସ୍ତାଘାଟ ହେଇପାରୁଛି। ଆଜି ଆଗେ ଗୋଟେ ମାନେ ଅଧିକାଂଶ ଗାଁକୁ ସେ 10ଟା ପଞ୍ଚାୟତର ଖଣ୍ଡେ ରାସ୍ତା ନାହିଁ, ସେ ରାସ୍ତାକୁ ଚାଲିକି ଯିବା ମଧ୍ୟ କଷ୍ଟ। ଆମକୁ ଗାଁ ଗୋଟେ ଆଣିଲା, ଏ ଜମି ଦେବୁ ବୋଇଲେ ଏ ଜମି ବି ଦେଉତ ନାହିଁ, କି ତାଷ ପାଣି ତମକୁ 2 ଫସଲ ତାଷ କରିବାକୁ ପାଣି ଦେବୁ ବୋଇଲେ ପାଣି ବି ନାହିଁ, କି ଆମକୁ ଖାଇବା ପାଣି ବି ନାହିଁ। ଆଜିକେ 25 ବର୍ଷ କି 30 ବର୍ଷ ହେଇଯାଏଛେ, ଗୋଟେ ମାଟି ରାସ୍ତା ପଡ଼ିଛି, ସେ ମାଟି ରାସ୍ତାରେ ଆମେ ଛାଲି ଯାଇପାରୁ ନାହିଁ, ବର୍ଷା ହେଇଗଲା ଆଜ୍ଞା, ଛାଲି ଯିବାର କଷ୍ଟ। ଯେତେବେଳେ ସେମାନଙ୍କୁ ବିସ୍ଥାପନ କରାଗଲା, ଜମି ଦେବାକୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଘରଟିଏ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ସେ କୋଲାବରେ ହେଉ କି ସେ ଆଖପାଖ ଅଞ୍ଚଳରେ ହେଉ, ଯେଉଁଠି ବି ଜଳଭଣ୍ଡାର ହେଲା, ସେଠୁ ଯେଉଁ ଲୋକମାନେ ବିସ୍ଥାପିତ ହେଲେ ବା ତେଲେଙ୍ଗିରି ହେଉ, ରାଜ୍ୟ ସରକାର ବହୁତ କିଛି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର କଥା, ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ରାଜ୍ୟ ସରକାର କଲେ ନାହିଁ, ଯାହାଫଳରେ ସେମାନେ ଜୀବନ ଜୀବିକାକୁ ହରେଇଲେ। ଜମିଟିଏ ଥିଲା ଚାଷ କରିବା ପାଇଁ, ସେଟାକୁ ହରେଇ ସେମାନେ ମ୍ରିୟମାଣ ହୋଇ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଘର ଡିହଟି ନ ପାଇ ସେମାନେ ହନ୍ତସନ୍ତ ହେଉଛନ୍ତି। କେବେ ପୂରଣ ହେବ ସରକାର ଦେଇଥିବା ପ୍ରତିଶ୍ରୁତି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।